नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय, कृष्णाय वासुदेवाय, देवकी नंदनाय च नंद गोप कुमाराय गोविंदाय नमो नमः। नमः पंकजनाभाय, नमः पंकजमालिने, नमः पंकजनेत्राय, नमस्ते पंकजांगे। जय शिशु अनंत राजा राम, जय सत्य सनातन बालकी राम, जय शिशु अनंत राजा राम, जय सत्य सनातन बालकी राम, जय शिशु अनंत राजा राम, जय सत्य सनातन बालकी राम, जय शिशु अनंत राजा राम, जय सत्य सनातन बालकी राम, जय शिशु अनंत राजा राम, जय सत्य सनातन बालकी राम, जय शिशु अनंत राजा राम, जय सत्य सनातन कल्की राम, जय शिशु अनंत राजा राम, जय सत्य सनातन कल्की राम, जय शिशु अनंत राजा राम, जय सत्य सनातन बालकी राम, जय शिशु अनंत राजा राम, जय सत्य सनातन कल्की राम, जय शिशु अनंत राजा राम, जय सत्य सनातन बालकी राम। मदीय प्राणिश्च प्राणवल्लभ सर्ववतार सार कोटि मन्मत मथित ईश्वरंकर दयारु अपार करुणारु गुरुंकर कृपारु ए सेवक ए स्थानरे बसिछि एवं आपण मानंकु भगवत कथा भावरे भागवत कथा कहिबा पई सुजोग पाइछि। आउ ए सुजोग एवं दुर्जोग प्रतिटी जीवन पई आसी थाए, प्रतिटी जीवन पई केते बेले सुजोग आसे आउ केते बेले दुर्जोग आसे। आउ दुर्जोग आमे निजे ही आनी थाउ, सुजोग आमे निजे ही आनी थाउ, आमर कर्म आमर भावना आमर चिंता आमर चेतना ही आमको सुजोग बाट को नहीं थाए एवं दुर्जोग बाट को नहीं थाए। क्यों रास्ता देखि चालुछे ताहा जेतिकी बड़ कथा नुह, आमे रास्ता क्योंथि पई जाउछे, ए रास्ता रे लक्ष्य कोन अछि। यदि आम एक आम बुझीपर जे आम लक्ष्य अच्छी अति उत्तम लक्ष्य टी अच्छी तेब आपण मैने बुझीजे से रास्ता जिते कंटकित होते निश्चित भाव आपण जीवन को सुगम कर लक्ष्य अत्यंत दृढ़ अच्छी अत्यंत सुंदर अच्छी। पथ तो दुर्गम पड़ब सेइतिपाई तो कहुछि ना दुर्गम पथ ए भजन भय भाजिले जोगी जन गोविंद
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକର ଦୁର୍ଗମ ପଥ ଇଏ ପଥ ହେଉଛି ଅତ୍ୟନ୍ତ ଦୁର୍ଗମ ଭୟେ ଭାଜିଲେ ଯୋଗୀଜନ ଯୋଗୀଜନ ମାନେ ମଧ୍ୟ ଭୟରେ ତାକୁ ପରିତ୍ୟାଗ କରିଦେଉଛନ୍ତି କିନ୍ତୁ ସିଏ କହୁଛନ୍ତି ଯେ ଆପଣମାନେ ଭାବୁଥିବେ ମୋର ମା ମାନେ ମୋର ଗୁରୁଜନ ମାନେ ମୋର ପିତାମାତା ମାନେ ଆପଣମାନେ ଚିନ୍ତା କରୁଥିବେ ଯେ ବୋଧହୁଏ ଆମେ ବହୁତ ଉପବାସ କରିଦେଲେ ଆମେ ନ ଖାଇଲେ ବହୁତ ଉପବାସ କରିଦେଲେ ବୋଧହୁଏ ଆମେ ଭଗବାନଙ୍କୁ ପାଇଯିବା ଅତି ଶୀଘ୍ର ଆପଣମାନେ ଭାବୁଥିବେ ଯେ ବୋଧ ଧ୍ୟାନସ୍ଥ ଯୋଗୀ ମୁନି ଋଷି ଏମାନେ ବୋଧ ହଠାତ୍ କିଆଁ ପାଇଯିବେ ସାଧନା କରିକି ଭଗବାନ ଏଇ ସାଧନା ଦ୍ୱାରା କିମ୍ବା ତପସ୍ୟା ଦ୍ୱାରା ଏତେ ଶୀଘ୍ର ଭଗବାନ ମିଳିଯିବେନି କୃପା ପାଇପାରନ୍ତି ଆପଣ ଆପଣ ଧନ ସମ୍ପତ୍ତି ବର ଏସବୁ ପାଇପାରନ୍ତି କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ହେଲେ ଆପଣଙ୍କ ହୃଦୟରେ ବାନ୍ଧିବା ପାଇଁ ହେଲେ ଆପଣ ନିଜେ ଗୋଟିଏ ଛୋଟିଆ ଶିଶୁ ବନିଯାଆନ୍ତି ତାଙ୍କ ପାଖରେ ଶିଶୁ ଯାହାଙ୍କ ହୃଦୟରେ କପଟତା ନାହିଁ କେବଳ ସରଳ ମନୋଭାବ ରହିଛି ନିଶ୍ଚଳ ମନୋଭାବ ରହିଛି ଯେଉଁଠି କପଟତା ନାହିଁ ହିଂସା ନାହିଁ ସେଇ ଶିଶୁ ଭଳି ଯେତେବେଳେ ଆପଣ ଆନନ୍ଦରେ ଶିଶୁ ଆନନ୍ଦରେ ହସେ ଆପଣ ଆନନ୍ଦର ସହିତ ତାଙ୍କୁ ଟିକେ ଡାକିବେ ଆଉ ଶିଶୁଟିର ଟିକେ ଯଦି ଖାଇବା ପିଇବା ଅଭାବ ହେଇଯାଏ ସେ ପୁଣି କାନ୍ଦିଦିଏ ଯାହା ବି ହେଲେ ଗୋଟିଏ ଶିଶୁ ଆପଣ ବଡ଼ ହୋଇଛନ୍ତି ଆପଣ କେତେବେଳେ ଦିନରେ କାନ୍ଦୁନଥିବେ କେତେବେଳେ କଦବା ପୋଚିତି ଆପଣ କାନ୍ଦୁଥିବେ ଯଦି ଆପଣଙ୍କ ପୁଅ କିଛି ପଦେ କହିଦେଇଛି କଥା ଓଲଟେଇକି କିମ୍ବା ଆପଣ ପତ୍ନୀ ଆପଣଙ୍କୁ ଛାଡ଼ିକି ପଳେଇଛି କିମ୍ବା ପତ୍ନୀକି ତାଙ୍କ ସ୍ୱାମୀକି ଛାଡ଼ିକି ଚାଲିଯାଇଛନ୍ତି ସେହି ସମୟରେ ଆମେ କାନ୍ଦୁଥିବା କିନ୍ତୁ ଗୋଟେ ଛୁଆଟି ତ ଏଇ ଅବସ୍ଥା ଆସିନଥାଏ ସିଏ କାହିଁକି କାନ୍ଦୁଥାଏ ସେ ବ୍ୟାକୁଳରେ ଭୋକରେ କାନ୍ଦୁଥାଏ କିମ୍ବା ମୋ ମା କୁଆଡ଼େ ଗଲା କୁଆଡ଼େ କହିକି ସେ କାନ୍ଦୁଥାଏ ଛୋଟିଆ ଶିଶୁଟି ହେବାକୁ ପଡ଼ିବ ଆଉ ସେଇ ଶିଶୁର ବ୍ୟାକୁଳତା ଯେତେବେଳେ ଆମ ଭିତରେ ରହିବ ସେତେବେଳେ ଭଗବାନ ଆମ ପାଖରେ ଆପେ ଆପେ ଆସିକି ପହଞ୍ଚିଯିବେ ଆମ ହୃଦୟ ଭିତରେ ଆମେ ପ୍ରତିଟି କ୍ଷଣରେ ଆମେ ଉପଲବ୍ଧି କରିବା ଅନେକ ସମୟରେ ଏ ସେବକ ମଧ୍ୟ ଏ ସେବକ ଅନେକ ସମୟରେ ଚିନ୍ତା କରିଛି ମୋର ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆଙ୍କ ସହିତ ଭାରତ ଭାରତ ବାହାରେ ଅନେକ ଜାଗା ବୁଲିକି ଆସିଛି ଦର୍ଶନ କରିକି ଆସିଛି ଏବଂ ଅନେକ କଥା ମଧ୍ୟ ଗୁରୁଦେବ ଏଇଥିପାଇଁ ଏ ସେବକକୁ ନିଅନ୍ତି ଅନେକ କଥା ଜାଣିବା ପାଇଁ କାହିଁକିନା ଆଗାମୀ ଯୁବପିଢ଼ିଙ୍କ ପାଇଁ ଆଗାମୀ ଉତ୍ତରଦାୟୀମାନଙ୍କ ପାଇଁ ତାଙ୍କର ପଥକୁ ଆମେ ସୁଗମ କେମିତି କରିବା ତମେ ପିଲାଙ୍କୁ କହିବ ତୁ ଏଇଟା କର ନା ତାଙ୍କ ମନ ଭିତରେ ଆସୁଛି ମାନେ ସେ କରିବେ ନିଶ୍ଚିତ ଭାବରେ ସେଇ କାର୍ଯ୍ୟ ସେ କରିବେ ସେ ତାଙ୍କ ମନ ଭିତରେ ଆସିବ କୁସଙ୍ଗ ଭିତରେ ରହିକି ଆମେ ମଦ ପିଇବି ଆପଣ ତାକୁ କହିବେ କାହିଁ ମଦ ପିଉଛୁ ସେ ଲୁଚେଇକି ନହେଲେ ପିଇବେ ଲୁଚେଇକି ପିଇବେ କିନ୍ତୁ ଆମେ ବାସ୍ତବରେ ଜଣାଇଦେବା ମଦ ପିଇବା ଦ୍ୱାରା ତୁମ ଜୀବନରେ କ'ଣ କ୍ଷତି ହେଉଛି କେମିତି ବୁଝେଇବା ମଧୁର ଭାଷାରେ ବୁଝେଇବା ଯଦି ଗୋଟେ ମଧୁର ଭାଷାରେ ଗୋଟେ ପଶୁ ପକ୍ଷୀଟିଏ ଯଦି ବୋଲ ମାନିଯାଉଛି ତେବେ ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନଙ୍କୁ ଯଦି ଗଢ଼ିବାର ଅଛି ତାଙ୍କୁ ମଧୁର କଥା ଦ୍ୱାରା ସାନ୍ତ୍ୱନା ଦେବା ଦ୍ୱାରା ବୁଝିକି ସୁଝିକି ଆମେ ତାଙ୍କୁ ଆଗକୁ ନେବା ଆମକୁ ପ୍ରଥମେ ପ୍ରତିଟି ପିତାମାତାଙ୍କୁ ପ୍ରଥମେ ଏଇ ଦାୟିତ୍ୱ ରହୁଛି କ'ଣ ଯେମିତି ଆମେ ତାଙ୍କୁ ସମୁଦ୍ର କୂଳକୁ ପାର୍କକୁ କିମ୍ବା ଫିଲ୍ମ ହଲ୍କୁ ସାଙ୍ଗରେ ଆମେ ତାଙ୍କୁ ନେଇକି ଯାଉଛେ ମେଳାକୁ ଯିବି ଦେଖନ୍ତୁ ଆପଣ କୌଣସି ମେଳାକୁ ଯାଆନ୍ତୁ ଆପଣ କୌଣସି ମେଳାକୁ ଯାଆନ୍ତୁ ନିଜ ପିଲା ଛୁଆମାନଙ୍କୁ ଛାଡ଼ିଦେଇକି ଆପଣ ଯାଆନ୍ତି ଆପଣ କେବେ ହେଲେ କୌଣସି ପିଲାମାନଙ୍କୁ ଛାଡ଼ିକି ମେଳାକୁ ଯାଆନ୍ତିନି ଆପଣ ମେଳାକୁ ଗଲାବେଳେ ନିଜ ପିଲାମାନଙ୍କୁ ସାଙ୍ଗରେ ନେଇଯାଆନ୍ତି ତତେ ପାଠ ପଢ଼ା ଥାଉ ଯାହା ଥାଉ ତୁ ଥାଉ ଆଜି ଚାଲିଯିବା ତା ମେଳା ବୁଲି ଆସିବା ସେଇଭଳି ଭାବରେ ଆପଣ ଯେକୌଣସି ଗୁରୁଙ୍କୁ ଭଲ ପାଉଛନ୍ତି ସେଇଭଳି ସଦ୍ଗୁରୁମାନଙ୍କୁ କାରଣ ସଦ୍ଗୁରୁମାନେ ହେଉଛନ୍ତି କଥା କୁହା ଠାକୁର ମୁଁ କହୁନି ଯେ ସେବକ କହିବନି ଆପଣ ଭାବୁଥିବେ ଏ ସେବକ କହିଦେବ ଯେ ଆପଣ ଚାଲନ୍ତୁ ବାବା ବଳିଆଙ୍କ ପାଖକୁ ଚାଲନ୍ତୁ ନା ସେ କଥା କହିବିନି ମୋ ଗୁରୁଦେବ ସବୁବେଳେ ଗୋଟେ କଥା କୁହନ୍ତି ଆମେ ଆମ ଗୁରୁଙ୍କୁ ଭାବୁ ଆମ ଗୁରୁ ହେଉଛନ୍ତି ଆମ ପାଇଁ ପରମବ୍ରହ୍ମ କିନ୍ତୁ ମୋ ବାବା ମୋ ଗୁରୁଦେବ ଗୋଟିଏ କଥା କହିଛନ୍ତି କେବଳ ଆମ ଗୁରୁ ନୁହଁ ଅନେକ ଏଭଳି ଗୁରୁ ଅଛନ୍ତି ଯେଉଁଭଳି ପରମବ୍ରହ୍ମଙ୍କର ସ୍ୱରୂପ ବୋଲି ଆମେ ଭାବିପାରୁଛେ ପରମବ୍ରହ୍ମ ଜଣେ ନାହାନ୍ତି ପରମବ୍ରହ୍ମ ଅନେକ ମଧ୍ୟ ଅଛନ୍ତି ସିଏ ଏକ ନୁହନ୍ତି ସିଏ ଅନେକ ନୁହନ୍ତି ସିଏ ଏକ
बाबा सेइति कहती जगतरे जेते सदा गुरु छंती समस्ते गुरु मोहर जगतरे जेते सदा गुरु छंती समस्ते गुरु मोहर जनक रूप रे सभी भावुछी जनक रूप रे सभी भावुछी ये कथा नुहे चातर ये कथा नुहे चातर ए सबु सद्गुरु मानंकु आमे एक स्वरूप रे एक चिंतन रे आमे तांगु चिंतन करिबा समय स्तुजुनि से एक पुणि आम भितर विचार अछि ज्ञान अछि से बुद्धि विचार ज्ञान द्वारा आमे केउ गुरुंग पाखु बुझिबा आमे विचार करिबा विमर्श करिबा भल भाबरे जानिबा भाव प्रवणतर नु भावर सहित आम निज पिला मानंग पाखरे तांकु पहुँचेबा निज पिला मानंगु तांको पाखरे पहुँचेबा से गुरु कौन जानंतु काहेकि प्रिय सज्जन एथिपई कहुछि गोटिए दुई वर्षर शिशुटिए जदि आपण देखिले से शिशुटी मळिया हे अळिया हे जाइछि पचारिबे आपण शिशुटी अळिया हे जाइछि ताकु देखिला पर आपण काहाकु दिस देबे कौन ता माटी कौन ता करिछि मार गोटे दायित्व नहीं कौन से छुआटा अलिया देखिल आसी कह पर छुआटा अलिया गोटे मार गोटे दायित्व नहीं तो गोटे परिष्कार परिच्छन करा तो नुह पुणी से ही छुआ जितने बड़ी एक बैश वर्ष कि पचीस वर्ष से छुआटी अलिया असना है माँ बापा दोष दि जावन एटा के बड़ मूर्खटा कि ज्ञान ना कौन कौन हो देख ल इमिति कौन अपरिष्कार दोष दिगला प्रिय सज्जन दीटा कथा आसुच्छे आप चिंता करूँ जे से ही छुआ से ही नामधारी से ही मन कर से ही राम हो हरि हो कि माधव हो जीव हो ताकू छोट बेले मार दोष दिया कि बड़ा कहत ज्ञान बेक ना कमी असना हो प्रिय सज्जन आम बुझा जे आम जदि से छुआटी को आमे काहीकि दोष देले कारण से छुआटी दायित्व जिता मार से छुआटी संपूर्ण समर्पित ता माँ प्रति से किसी जानी आम जीवन जदि तांको प्रति समर्पित हो जीव सबुबेले आमर प्रति दायित्व से ही बहन करिवे आमर प्रति कार्य को से किभली भावरे सुचारू रूपे संपूर्ण करिवे से कथा मध्य से चेष्टा करिवे तेणु आम को तांको पाखरे समर्पित जीवन जापन करिबार अछि एवं ए कपटता हृदय को दूर करि दे कि तांको पाखरे आमे सही समर्पित जीवन जापन करिबा एवं आमे आम परिवार भितरे आमे तो कार्य करिबा व्यापार करिबा चाकरी करिबा ए सब कथा करूछे एवं करिबा भितरे आम पिला मानंकु आम भविष्य रुतदाद मानंकु चबीश घंटारू चबीश मिनिटी किभली सेमानंग सहित संजोग रहिबे जद्वारा कि सेमाने पितामातांगर सेवा करिपारिबे भविष्यतरे सेमाने संस्कार पाइपारिबे उचित संस्कार द्वारा ही तांको जीवन हसी उठिबो तेणु प्रिय सज्ज एत कथा कहिबार उद्देश्य जे आपण माने जो परिश्रम करुछनि मो बापा माँ माने जो परिश्रम करुछनि सेमानंकु थरे माश्रम को नहीं जानतु सेमानंकु थरे गुरुंकर द्वार पाखु को नहीं जानतु सेमानंक जीवन को गोटे उत्तम पथ प्रदर्शक द्वारा बांधी दियंतु साधारण जीवन जापन केड़े आनंद जे करुछि से ही जानिछि तेणु आज भागवत रे पापी अजा मिल निजर पुओ बड़ा तथापि जिते पुओ बड़ा हो ना कहीं गोटे गुंडा दादागिरी लोकटे देख
ସବୁ ତାର ସେଇ ଲୋକଟି ସିଏ ଅନ୍ୟକୁ ମାରିପାରୁଛି, ଅନ୍ୟକୁ ଛୁରୀ ଭୁସି ପାରୁଛି, କିନ୍ତୁ ନିଜ ପୁଅ କଣ୍ଟା ଟିକେ ଫୁଟିଗଲେ କ'ଣ ହେଇଗଲା? ତାର ପୁତ୍ର ପ୍ରତି କେତେ ବ୍ୟାକୁଳତା ଅଛି, କେତେ ଆତ୍ମୀୟତା ଅଛି! ଆମ ଜୀବନରେ ଯେଉଁଠି ଆତ୍ମୀୟତା ରହିବ, ଯଦି ଆଜିର ସମାଜରେ, ମୋର ପ୍ରିୟ ସଜ୍ଜନ, ମୋର ଗୋଟିଏ କଥା, ଯଦି ଆଜିର ସମାଜରେ ଏହି ରାଜ୍ୟରେ, ଏହି ଦେଶରେ, ଭାରତବର୍ଷରେ ହେଉ କିମ୍ବା ଏଇ ଓଡ଼ିଶାରେ ହେଉ, କେତେ ବୁଦ୍ଧି ବିବେକୀ ଜ୍ଞାନୀ ମଣ୍ଡଳୀମାନେ ଅଛନ୍ତି, ଯଦି ସେମାନେ ଚିନ୍ତା କରିପାରନ୍ତେ ଯଦି ମୋ ପୁଅଟି ମଦ ପିଇବା ଦ୍ୱାରା ତାର ଅବସ୍ଥା କ'ଣ ହେଉଛି, ମୋ ପୁଅଟି ବ୍ରାଉନ୍ ସୁଗାର ଖାଇବା ଦ୍ୱାରା ମୋ ପରିବାର ଅବସ୍ଥା କ'ଣ ହେଉଛି, ମୋ ପୁଅ ଯଦି ସମସ୍ତଙ୍କୁ ଯଦି ମୋ ପୁଅ ମୋ ଝିଅ ଭାବି ଦେଇକି ସେଇ ଜ୍ଞାନୀ ଗୁଣୀମାନେ ଯଦି ଚିନ୍ତା କରନ୍ତେ ଆମେ ଏକୁ କେମିତି ସୁପ୍ତ କରିବା, ଯିଏ ଚୋରାରେ ବି ବେପାର କରୁଛନ୍ତି ବ୍ରାଉନ୍ ସୁଗାର ସେମାନେ ବି ଚିନ୍ତା କରିବା ଦରକାର। ଏ ଟଙ୍କା ଠାରୁ ବହୁ ଉର୍ଦ୍ଧ୍ୱରେ ଆମେ ସମାଜକୁ ଆମ ପରିବାରକୁ ରକ୍ଷା କରିବାର ଅଛି। ଯଦି ପରିବାର ସୁଦୃଢ଼ ନ ରହିବ ତାହେଲେ ଜୀବନ ସୁଦୃଢ଼ ହେଇପାରିବନି, ଯଦି ଜୀବନ ସୁଦୃଢ଼ ନ ହେବ ପରିବାର ମଧ୍ୟ ସୁଦୃଢ଼ ହେଇପାରିବନି। ପାପୀ ଅଜାମିଳ ଭୁଲ କରିଥିଲା ଜୀବନ ସାରା, ନିଜର ପତ୍ନୀର ମାତ୍ର ଟିକିଏ ପୁଣ୍ୟ ପାଇଁ, ଟିକିଏ ଉତ୍ତମ ଚିନ୍ତାଧାରା ପାଇଁ ସିଏ ଜଣେ ହେଉଛନ୍ତି ବେଶ୍ୟା, ସିଏ ଜଣେ କୁଚରିତ୍ର ନାରୀ। ହେଲେ ବି ତା ମନ ଭିତରେ ଏ ପାପ କର୍ମ କରି କରି ଯେତେବେଳେ ସିଏ ଆଜି ଜୀବନକୁ ଉପଲବ୍ଧି କରିପାରିଛି, ସିଏ ଚିନ୍ତା କରୁଛି ଯେ ମୋର ମଧ୍ୟ ସାଧୁଙ୍କ ସେବା କରିବାର ଅଛି। ସେଇ ମନୋଭାବ ଦ୍ୱାରା ତାଙ୍କୁ ସାଧୁଙ୍କର ସେବା କରେଇଦେଲା, ସାଧୁଙ୍କର ସେବା କଲେ, ସାଧୁଙ୍କର କୃପା ପାଇଲେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକର। ଇଏ ଯିବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଇଏ ଯିବ ସେତେବେଳେ ତାଙ୍କ ତନୁକୁ ତାଙ୍କୁ ଉପଲବ୍ଧି କରିବ ସାଧୁସଙ୍ଗ କରିବା ଦ୍ୱାରା। ଜୀବନରେ ଆମେ ମଧ୍ୟ ସାଧୁସଙ୍ଗ କରିବା, ସତସଙ୍ଗ କରିବା, ଜୀବନର ତାକୁ ଆମେ ଅଙ୍ଗ ବନେଇଦେବା, ତେବେ ଯାଇକି ଆମ ଜୀବନ ହସି ଉଠିବ। ଆଉ ସେଇ ହସୁଥିବା ଆଜି ପୁତ୍ର ଯାହାର ନାମ ଦେଇଥିଲେ ନାରାୟଣ, ସେ ପିଲାଙ୍କ ସହିତ ହସି ଖୋଳିକି ସେ ନାରାୟଣ ଖେଳୁଥିଲା। ପାପୀ ଅଜାମିଳ ଦେଖନ୍ତୁ ନାଁଟି, ସିଏ ହେଉଛନ୍ତି ବ୍ରାହ୍ମଣ ପରିବାରର ଜଣେ ଅତ୍ୟନ୍ତ ଜ୍ଞାନୀ ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ଆଜି ପାପୀ ବୋଲି କୁହାଯାଉଛି, କର୍ମ ମଣିଷକୁ ପାପୀ କରିଦିଏ। ଆଜି ସେଇ ପାପୀ ଅଜାମିଳ ଅନେଇଛନ୍ତି, ଚତୁର୍ପାର୍ଶ୍ୱରେ ଯମଦୂତ ମାନେ ଘେରିଛନ୍ତି, ସେଇ ବ୍ୟାକୁଳତାର ସହିତ ସେ ଡାକିଛନ୍ତି ପୁତ୍ର ନାରାୟଣଙ୍କୁ। ସତରେ ଭଗବାନ ନାରାୟଣ ଆସି ପହଞ୍ଚିଗଲେ, ଏ କଥା ଆପଣ ମଧ୍ୟ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ଟିକେ ଖାଲି ଆପଣମାନଙ୍କୁ ମନେ ପକେଇ। ଭାଗବତ କହୁଛନ୍ତି ଗୋଟିଏ କଥା, ଏ ଅନ୍ତେ ସିଦ୍ଧ ଚାରି ଜଣ ତାହାଙ୍କ ରୂପ ମନୋରମ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଖଡ଼ାଇ ଦେଲେ ଟଣି ଟଣକ ଗଲେ କାହିଁ ପୁରୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭୂତ ଅଟଇ ପାପୀହୀନ ମୋହର ଦେବ ଦରଶନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଣୁ ହୋଇଲା ଏ ମଙ୍ଗଳ ଆତ୍ମା ମୋ ହୋଇଲା ସୁଫଳ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯିଏ ଯାହା ଭାବିନଥାଏ, ଯିଏ ଯାହା ଚିନ୍ତା କରିନଥାଏ, ଯେତେବେଳେ ତାହା ଜଣେ ପାଇଯାଏ ସେତେବେଳେ ସିଏ ଆଶ୍ଚର୍ଯ୍ୟ ହେଇଯାଏ, ସେତେବେଳେ ସେ ଚକିତ ହେଇଯାଏ। ଇଏ କେତେବେଳେ ଭାବିନଥିଲେ, ଇଏ କେତେବେଳେ ଚିନ୍ତା କରିନଥିଲେ ଯେ ମୁଁ କେତେବେଳେ ଦେବଙ୍କର ଦର୍ଶନ କରିବି, ମୁଁ କେତେବେଳେ ଗୁରୁଙ୍କର ଦର୍ଶନ କରିବି। ଯେଉଁ ମଣିଷଟି ଦିନେ ପାପରେ ତାପରେ ହଜିଯାଉଥିଲା, କାହାକୁ ଭଲ ପଦେ କଥା ମଧ୍ୟ କହୁନଥିଲା, ସେଇ ମଣିଷ ଯେତେବେଳେ
ଗୁରୁଙ୍କର ଗୋବିନ୍ଦଙ୍କର ଦର୍ଶନ ପାଇଯାଉଛି। ସିଏ ଭାବୁଛି ଇଏ ଦର୍ଶନ ମୋତେ କେମିତି ମିଳିଲା, ମୁଁ ତ ଅଟଇ ପାପିହୀନ, ମୋହର ଦେବ ଦର୍ଶନ, ମୁଁ ତ ଜଣେ ପାପିଟିଏ, ତାଙ୍କ ଦର୍ଶନ ପାଇଲି କିଭଳି। ଏଣୁ ହୋଇଲା ଏ ମଙ୍ଗଳ, ଆତ୍ମା ମୋ ହୋଇଲା ସୁଫଳ। ପ୍ରିୟ ସଜ୍ଜନ, ପାପି ଅଜାମିଳ କ'ଣ ଆଗରୁ ନଥିଲା? ଆଗରୁ କ'ଣ ଖାଉନଥିଲା? ଆଗରୁ କ'ଣ ଧନ ଅର୍ଜନ କରୁନଥିଲା? ଆଗରୁ କ'ଣ ବିବାହ କରିନଥିଲା? ଜୀବନରେ କ'ଣ ଅନେକ ସୁଖ କରିନଥିଲା? ହେଲେ ଆଜି ସିଏ କହୁଛନ୍ତି କ'ଣ, ଏଣୁ ହୋଇଲା ଏ ମଙ୍ଗଳ, ଆତ୍ମା ମୋ ହୋଇଲା ସୁଫଳ। ଆତ୍ମା ଆଜି ସୁଫଳ କାହିଁକି ହେଲା ବୋଲି ସେ ଭାବୁଛନ୍ତି। ଯେତେବେଳେ ସିଏ ଗୋବିନ୍ଦଙ୍କର ଦର୍ଶନ କରୁଛନ୍ତି, ଦେବତା ମାନଙ୍କର ଦର୍ଶନ କରୁଛନ୍ତି, ସେତେବେଳେ ହିଁ ସେ ଭାବୁଛନ୍ତି ମୋ ଜୀବନ ଧନ୍ୟ ହେଇଗଲା। ପ୍ରିୟ ସଜ୍ଜନ, ଆପଣମାନେ ମଧ୍ୟ ଭଲ ଭାବରେ ମଧ୍ୟ ଚିନ୍ତା କରନ୍ତୁ, ଆପଣମାନଙ୍କର ଜୀବନ ମଧ୍ୟ ସଫଳ ହେଇଯାଏ। କେତେବେଳେ? ଯେତେବେଳେ ଆପଣମାନେ ସେ ଗୋବିନ୍ଦଙ୍କର ଦର୍ଶନ କରିଦିଅନ୍ତି। ଆପଣମାନେ ଯେତେବେଳେ ଗୁରୁଙ୍କର ଦର୍ଶନ କରିଦିଅନ୍ତି, ସେତେବେଳେ ଆପଣମାନଙ୍କର ଜୀବନ ସଫଳ ହେଇଯାଏ, ଆପଣମାନଙ୍କର କଥା ମଧ୍ୟ ସଫଳ ହେଇଯାଏ, ଆପଣଙ୍କର ଚିନ୍ତାଧାରା ମଧ୍ୟ ସଫଳ ହେଇଯାଏ। ଏଇ ଚିନ୍ତାଧାରାକୁ ସଫଳ କରିବା ପାଇଁ ହେଲେ, ଏଇ ଆତ୍ମଚିନ୍ତନକୁ ବୃଦ୍ଧି କରିବା ପାଇଁ ହେଲେ ଆମକୁ ପ୍ରଥମେ ସାଧୁସଙ୍ଗ କରିବାର ଅଛି। ଏ ସାଧୁସଙ୍ଗ, ଏଇ ଯେଉଁ ପାପି ଅଜାମିଳା ଯେଉଁ ସାଧୁସଙ୍ଗ ପାଇଛନ୍ତି, ଆଜି ପତ୍ନୀଙ୍କ ପାଇଁ ପାଇଛନ୍ତି। ଦେଖନ୍ତୁ, ଆଜି ମଧ୍ୟ ଓଡ଼ିଶାରେ, ଆଜି ମଧ୍ୟ ଭାରତବର୍ଷରେ ପ୍ରତିଟି ପର୍ବପର୍ବାଣି ମୋ ମାଆ ମାନେ ହିଁ କରନ୍ତି ଘରେ, ପ୍ରତିଟି ଓଷା ବ୍ରତ ମୋ ମାଆ ମାନେ ହିଁ କରନ୍ତି ଘରେ। କିଏ ବାହାରେ ଯାଇ ଆଇଁଷ ଖାଇଦେବ? କିଏ କେଉଁଠି ପିଆଜ ରୁଣ ଖାଇଦେବ? କିନ୍ତୁ ଯେତେବେଳେ ଆଣିବା ସଂକ୍ରାନ୍ତି ହେଇଛି ବୋଲି ପୁରା ପରିବାରଟି ପୁରା ନିଷ୍ଠା, ଆଜି ପୁନେଇ ପରିବାର ସାରା ନିଷ୍ଠା। କାହା ପାଇଁ? ଏଇ ପତ୍ନୀ ପାଇଁ, ମା ପାଇଁ। ସେଇ ପତ୍ନୀ ହେଉଛି ସେଇ ହିଁ ମା ହେଇଯାଉଛି କାହା ପାଇଁ? ସେ ପୁଣି କାହା ପାଇଁ? ବୁଢ଼ୀ ମା ହେଇଯାଉଛି। ଏଇ ନାରୀ ପାଇଁ, ଗୋଟେ ନାରୀ ପାଇଁ ପାପି ଅଜାମିଳ ଆଜି ଭଗବାନଙ୍କ ଦର୍ଶନ ପାଇଗଲେ। ପ୍ରତିଟି ପରିବାରରେ ମୋ ମା ମାନେ ଅଛନ୍ତି, ସେମାନେ ମଧ୍ୟ ଭାବରେ ଭାଗବତ ଶୁଣୁଛନ୍ତି। ଏଇ ଭାବରେ ଭାଗବତ ଶ୍ରବଣ କରିକରି ଏଇ ପରିବାରକୁ ଗଠନ କରନ୍ତୁ। ଆପଣମାନେ ହେଉଛନ୍ତି ଧର୍ମ ପତ୍ନୀ, ପତ୍ନୀ ପୁଣି ଧର୍ମ, ଆଗେ ଗଲା ଆଗେ ଆସୁଛି ଧର୍ମ, ଯେଉଁଠି ଧର୍ମ ନାହିଁ ସେଠି ପତ୍ନୀ ଆସିଲା। ସ୍ୱାମୀ କି ଧର୍ମ ପଥରେ ଯିଏ ନେଇ ଯାଆନ୍ତି ସିଏ ହେଉଛନ୍ତି ଧର୍ମ ପତ୍ନୀ। ଏଠି ପାପି ଅଜାମିଳ ଆଜି ତାଙ୍କର ଜୀବନ ଆଜି ସୁଫଳ ହେଇଯାଇଛି ଏବଂ କହୁଛନ୍ତି, ଅଶୁଚି ଦାସୀ ପତି ମୁହିଁ, ମୋତ ହୁଁ ପାପି ଅଛି କାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମୋହର ମରଣର କାଳେ ବୈକୁଣ୍ଠ ନାମ ଅବହେଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ମୁଁ ଜାଣିନି ଶୁଣିନି, କିନ୍ତୁ ବୈକୁଣ୍ଠଙ୍କର ନାମ ନେଇଗଲି ବୋଲି ଆଜି ମୋ ଜୀବନ ବୈକୁଣ୍ଠରେ ପହଞ୍ଚିଗଲା। ତାହେଲେ ସେ ନାମରେ କ'ଣ ଅଛି? ସେ ଭାବରେ କ'ଣ ଅଛି? ପାପି ଅଜାମିଳ କହିଯାଇଛନ୍ତି, ଦେବତାମାନେ ଆଲୋଚନା କରୁଛନ୍ତି, ଇଏ କ'ଣ ତା ଭିତରେ ଅଛି ଯେ ଯେଉଁଥିପାଇଁ ସେ ନାମକୁ ବ୍ୟାକୁଳତାର ସହିତ ଡାକିଥିଲା? ଡାକନ୍ତି ତ ଅନେକ, ବ୍ୟାକୁଳତାର ସହିତ ହେଇଥିଲା, କପଟତା ନାହିଁ, ମୃତ୍ୟୁ ସମୟରେ ତରତର ହେଇକି ଥରୁଟିଏ ମାତ୍ର ଡାକିଲା। ତେଣୁକରି ଆମେ ପ୍ରତିଦିନ ଡାକୁଛେ, ପୁଣି ଆମର ଅଭାବ କେଉଁଠି ରହୁଛି? ସେ ଅଭାବକୁ ଭାବରେ ପରିବର୍ତ୍ତନ କରିବା ପାଇଁ ହେଲେ ଆମେ ପ୍ରତିଦିନ ସକାଳେ ଭାବରେ ଭାଗବତ ଶୁଣିବା ଏବଂ ଆମ ଜୀବନକୁ ଗଢ଼ିବା ଏବଂ ଆମ ପରିବାରକୁ ଗଢ଼ିବା ଏବଂ ଆମେ ଆନନ୍ଦରେ ଗାଇ ଉଠିବା, ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ଭଜୁ ଥାରେ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ଭଜୁ ଥାରେ କଥା ଭଜମନ ଭଜମନ।
ভজমনা ভাগবত কথা শুনে গাই মুন্ডে বলি হরি থারে কথা শুনে গাই মুন্ডে বলি হরু থারে কথা শুনে গাই মুন্ডে বলি হরু থারে কথা।